ସାଙ୍ଗମାନେ ଜୀବନରେ ଉତ୍ତନ ପତନ ରହିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଇସିଜିରେ ମଧ୍ୟ ସିଧା ଲାଇନର ଅର୍ଥ ହେଉଛି ମୃତ୍ୟୁ। ଏମିତି କହିଥାନ୍ତି ଜଣେ ଭାରତର ଉଦ୍ୟୋଗପତି, ପଦ୍ମଭୂଷଣ ପଦ୍ମ ବିଭୂଷଣ ଶ୍ରୀ ରତନ ଟାଟା, ଯିଏକି କେବଳ ଟଙ୍କାରୁ ଧନୀ ତାହା ନୁହେଁ, ବରଂ ସେ ହୃଦୟରୁ ମଧ୍ୟ ବହୁତ ବଡ଼ ଧନୀ ବ୍ୟକ୍ତି। ରତନ ଟାଟା ଭାରତର ଜଣେ ଏମିତି ଉଦ୍ୟୋଗପତି ଯିଏକି ଭାରତର ନାଁକୁ ପୁରା ଦୁନିଆରେ ପ୍ରତିଷ୍ଠା କରିଛନ୍ତି। ଆଜି ଲକ୍ଷ ଲକ୍ଷ ଯୁବପିଢ଼ି ରତନ ଟାଟାଙ୍କ ଠାରୁ ପ୍ରେରିତ ହେଉଛନ୍ତି, କାରଣ ତାଙ୍କର ଜୀବନ କୌଣସି ପ୍ରେରଣାରୁ କମ୍ ନୁହେଁ। ରତନ ଟାଟା ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇନଭେଷ୍ଟର, ଫିଲାନ୍ଥ୍ରୋପିଷ୍ଟ ଏବଂ ଟାଟା କମ୍ପାନୀର ଚେୟାରମ୍ୟାନ୍ ମଧ୍ୟ। ଏବଂ ରତନ ଟାଟା ଯିଏକି ଟାଟା ଗ୍ରୁପକୁ ଏତେ ବଡ଼ କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ରତନ ଟାଟାଙ୍କ ପରିଶ୍ରମ ଯୋଗୁଁ ହିଁ ଆଜି ଟାଟା ଗ୍ରୁପ୍ ଯାହାକି ସବୁ କ୍ଷେତ୍ରରେ ଶୀର୍ଷରେ ରହିଆସିଛି। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଟାଟା ଗ୍ରୁପକୁ ଏତେ ଶୀର୍ଷରେ ପହଞ୍ଚାଇଥିବା ବ୍ୟକ୍ତି ରତନ ଟାଟାଙ୍କ ବିଷୟରେ, ଯିଏକି ପ୍ରଥମେ ଗୋଟିଏ ହୋଟେଲରେ ବାସନ ମାଜିବାଠୁ ଆରମ୍ଭ କରି ଫୋର୍ଡ କମ୍ପାନୀ ଠାରୁ ପ୍ରତିଶୋଧ ନେବା ପର୍ଯ୍ୟନ୍ତର ସମ୍ପୂର୍ଣ୍ଣ କାହାଣୀ। ରତନ ଟାଟାଙ୍କ କାହାଣୀ ଆରମ୍ଭ ହୋଇଥିଲା 28 ନଭେମ୍ବର 1937ରେ ଗୁଜରାଟର ସୁରାଟରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ନାଭାଲ ଟାଟା ଏବଂ ତାଙ୍କ ମା ସୋନୁ ଟାଟା। ଏବଂ ରତନ ଟାଟାଙ୍କ ବାପାଙ୍କୁ ଜାମସେଦ ଟାଟା ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଜାମସେଦ ଟାଟା ହିଁ ସେହି ବ୍ୟକ୍ତି ଯିଏକି ଟାଟା ଗ୍ରୁପକୁ ଆରମ୍ଭ କରିଥିଲେ। ଏହା ସହିତ ରତନ ଟାଟା ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ ମୁମ୍ବାଇର କ୍ୟାଥେଡ୍ରାଲ ଏବଂ ଜନ୍ କେନନ ସ୍କୁଲରୁ ମାଧ୍ୟମିକ ଶିକ୍ଷା କରିଥିଲେ। ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ରତନ ଟାଟା ମାତ୍ର 10 ବର୍ଷର ହୋଇଥିଲେ ସେତେବେଳେ ତାଙ୍କ ବାପା ମାଙ୍କ ଡିଭୋର୍ସ ହୋଇଥିଲା। ଏହାପରେ ରତନ ଟାଟାଙ୍କ ଦେଖାଶୁଣା ତାଙ୍କର ଜେଜେମା ନବଜବାଇ ଟାଟା କରିଥିଲେ। ଏହାପରେ ଯେତେବେଳେ ରତନ ଟାଟା ଆମେରିକାରେ ପାଠ ପଢ଼ୁଥିଲେ ସେହି ସମୟରେ ସେ ବାସନ ମାଜିବାଠୁ ଆରମ୍ଭ କରି ବହୁତ ସାରା ନିମ୍ନମାନର କାମ ମଧ୍ୟ କରୁଥିଲେ। ଏହା ସହିତ ସେ 1962ରେ ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟିରୁ ଆର୍କିଟେକ୍ଚରରେ BSc ପାଠପଢ଼ା ଶେଷ କରିଥିଲେ। ଏହାପରେ ସେ ନିଜର କ୍ୟାରିୟରର ଆରମ୍ଭ ଟାଟା ଷ୍ଟିଲରୁ କରିଥିଲେ। ତାଙ୍କୁ ପ୍ରଥମରୁ ବଡ଼ ପଦବୀ ମିଳିନଥିଲା, ବରଂ ତାଙ୍କ ଉପରକୁ ପହଞ୍ଚିବାରେ ବହୁତ ସଂଘର୍ଷ ଓ ପରିଶ୍ରମ କରିବାକୁ ପଡ଼ିଥିଲା। ପ୍ରଥମରୁ ତାଙ୍କୁ ଫର୍ନେସରେ କାମ କରିବାକୁ ପଡ଼ିଥିଲା। ଏହାପରେ 1971 ମସିହାରେ ସେ ନ୍ୟାସନାଲ ରେଡ଼ିଓ ଏବଂ ଇଲେକ୍ଟ୍ରୋନିକ କମ୍ପାନୀର ଡାଇରେକ୍ଟର ଇନଚାର୍ଜ ଭାବରେ ନିଯୁକ୍ତି ହୋଇଥିଲେ ଏବଂ ସେହି କମ୍ପାନୀ ଯାହାକି ପ୍ରଥମରୁ ହିଁ ଆର୍ଥିକ ସଙ୍କଟରେ ଘେରି ହୋଇଥିଲା। ତେଣୁ ସମସ୍ତେ ଚାହୁଁଥିଲେ ଯେ ରତନ ଟାଟା ଏହାକୁ କ୍ଷତିରୁ ବାହାର କରିବେ। ଇତିମଧ୍ୟରେ ରତନ ଟାଟା ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ସେ ଆଡଭାନ୍ସ ମ୍ୟାନେଜମେଣ୍ଟ ପ୍ରୋଗ୍ରାମରେ ଅଧ୍ୟୟନ କରିଥିଲେ, ଯେଉଁଠି ସେ ବିଜନେସ୍ ବିଷୟରେ କିଛି ଏମିତି ଜାଣିଥିଲେ ଯାହାକି ତାଙ୍କୁ ପୂର୍ବରୁ ଜଣାନଥିଲା। ଏହାପରେ 1977ରେ ରତନ ଟାଟାଙ୍କୁ ଗୋଟିଏ ଟେକ୍ସଟାଇଲ ମିଲ୍କୁ ପଠାଇ ଦିଆଯାଇଥିଲା, ଯେଉଁ ମିଲ୍ଟି ପ୍ରଥମରୁ ହିଁ ଆର୍ଥିକ ସଙ୍କଟରେ ଗତି କରୁଥିଲା। ଏଥିପାଇଁ ରତନ ଟାଟା ଗୋଟିଏ ପ୍ଲାନ୍ ତିଆରି କରି କମ୍ପାନୀର ସମସ୍ତ ଷ୍ଟାଫମାନଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ, କିନ୍ତୁ ତାଙ୍କ ପ୍ଲାନ୍କୁ ରିଜେକ୍ଟ କରିଦିଆଯାଇଥିଲା ଏବଂ ଏହାର ଫଳାଫଳ ଏହା ହୋଇଥିଲା ଯେ ସେହି ମିଲ୍ଟି ବନ୍ଦ ହୋଇଯାଇଥିଲା। ଏହା ଥିଲା ତାଙ୍କ ଜୀବନର ଦ୍ୱିତୀୟ ଅସଫଳତା। ଏଠାରୁ ସେ ବହୁତ କିଛି ଶିଖିଥିଲେ। ଏହାପରେ ତାଙ୍କୁ ଟାଟା ଇଣ୍ଡଷ୍ଟ୍ରିକୁ ପଠାଇ ଦିଆଯାଇଥିଲା, ଯେଉଁଠି ସେ ବହୁ ପରିଶ୍ରମ ଏବଂ ଉତ୍ସାହିତ ସହ କାମ କରିଥିଲେ। ଏବଂ 1991ରେ ତାଙ୍କ ଜୀବନରେ ଗୋଟିଏ ଏମିତି ମୁହୂର୍ତ୍ତ ଆସିଥିଲା ଯେଉଁଠି ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ହୋଇଥିଲେ, କିନ୍ତୁ ଏହାକୁ କିଛି ଲୋକେ ବିରୋଧ କରିଥିଲେ ଏବଂ ଅନ୍ୟ କିଛି ଲୋକେ ତାଙ୍କ ଦକ୍ଷତା ଉପରେ ସନ୍ଦେହ କରିଥିଲେ, କାରଣ ଲୋକଙ୍କୁ ଲାଗୁଥିଲା ଯେ ସେ ଟାଟା ଗ୍ରୁପକୁ ଚଳାଇ ପାରିବେ ନାହିଁ। କିନ୍ତୁ ସେ ଏହାର ଜବାବ ସେ ତାଙ୍କ କାମରେ ଦେଖାଇଥିଲେ ଏବଂ ରତନ ଟାଟା ମାତ୍ର କିଛି ବର୍ଷ ମଧ୍ୟରେ ହିଁ ଟାଟା ଗ୍ରୁପର ଲାଭକୁ ବହୁଗୁଣରେ ପରିଣତ କରିଥିଲେ ଏବଂ ତା ସହିତ ସେ ଟାଟା ଗ୍ରୁପକୁ କେବଳ ଦେଶ ମଧ୍ୟରେ ସୀମିତ ନ ରଖି ସାରା ଦୁନିଆରେ ପହଞ୍ଚାଇବାର କାମ କରିଥିଲେ। ଏହା ସହିତ ଟାଟା କମ୍ପାନୀ ପ୍ରଥମରୁ ହିଁ କମର୍ସିଆଲ ଏବଂ ପାସେଞ୍ଜର ଭେହିକେଲ ତିଆରି କରିଥିଲେ, କିନ୍ତୁ ସାଧାରଣ ଲୋକଙ୍କ କାରର ସ୍ୱପ୍ନକୁ ପୂରଣ କରିବା ପାଇଁ ରତନ ଟାଟା 30 ଡିସେମ୍ବର 1998ରେ ସେ ଭାରତରେ ଟାଟା ଇଣ୍ଡିକାର ଲଞ୍ଚ କରିଥିଲେ, ଯାହାକି ରତନ ଟାଟାଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଥିଲା। ଏହାକୁ ପୂରଣ କରିବା ପାଇଁ ସେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ଅଟୋ ଆନାଲିସିସ୍ ମାନେ ଏହି କାରକୁ ପୁରାପୁରି ଭାବେ ସମାଲୋଚନା କରିଥିଲେ ଏବଂ ଏହାର ଫଳାଫଳ ଏହି କାର ଉପରେ ପଡ଼ିଥିଲା ଏବଂ ଟାଟା ଇଣ୍ଡିକାର ବିକ୍ରି ଠପ୍ ହୋଇଥିଲା ଏବଂ ଗୋଟିଏ ବର୍ଷ ମଧ୍ୟରେ ହିଁ ଟାଟା ଇଣ୍ଡିକା ଫ୍ଲପ୍ ହୋଇଥିଲା, ଯେଉଁଠାରୁ ଟାଟା କମ୍ପାନୀକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା, ଯେଉଁଠି ରତନ ଟାଟାଙ୍କ ନିଷ୍ପତ୍ତିକୁ ବହୁତ ଲୋକ ସମାଲୋଚନା କରିଥିଲେ ଏବଂ କିଛି ଇନଭେଷ୍ଟର ମାନେ ଏହି କାରକୁ ଅନ୍ୟ କାହାକୁ ବିକ୍ରି କରିବାକୁ ପରାମର୍ଶ ଦେଇଥିଲେ। ଏବଂ ଯେହେତୁ ରତନ ଟାଟା ଏହି ପ୍ରୋଜେକ୍ଟକୁ ନିଜେ ଲଞ୍ଚ କରିବାକୁ ଭାବିଥିଲେ, ତେଣୁ ଏହି ପରାମର୍ଶ ତାଙ୍କୁ ଠିକ୍ ଲାଗିଥିଲା। ଏହାପରେ ସେ ନିଜର କାର ବିକ୍ରି କରିବା ପାଇଁ ଫୋର୍ଡ କମ୍ପାନୀ ପାଖକୁ ଯାଇଥିଲେ, ଯେଉଁଠାରେ ରତନ ଟାଟା ଏବଂ ଫୋର୍ଡ କମ୍ପାନୀ ମଧ୍ୟରେ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ମିଟିଂ ହୋଇଥିଲା, ଯେଉଁଠି ଫୋର୍ଡ କମ୍ପାନୀର ମାଲିକ ବିଲ୍ ଫୋର୍ଡ ରତନ ଟାଟାଙ୍କୁ ଏହା କହିଥିଲେ ଯେ ଯଦି ତୁମକୁ କାର ତିଆରି କରିବା ଆସୁନଥିଲା ତେବେ ତୁମେ ଏହି ବିଜନେସରେ ନିଜର ଟଙ୍କା କାହିଁକି ଲଗାଉଥିଲ? ଏହି କମ୍ପାନୀକୁ କିଣି ଆମେ ତୁମ ଉପରେ ବହୁତ ବଡ଼ ଦୟା କରୁଛୁ। ଏହି କଥାଟି ରତନ ଟାଟାଙ୍କ ହୃଦୟକୁ ବହୁତ ବାଧିଥିଲା, ତେଣୁ ସେ ତାଙ୍କ ପାର୍ଟନରମାନଙ୍କ ସହିତ ସେହି ଡିଲ୍କୁ ଛାଡ଼ି ରାତାରାତି ଭାରତ ଆସିଥିଲେ ଏବଂ ରତନ ଟାଟା ନିଜ ମନରୁ ସେହି କଥାକୁ ଭୁଲି ପାରିନଥିଲେ ଏବଂ ଆସିବା ପରେ ସେ ତାଙ୍କ କମ୍ପାନୀକୁ କାହାକୁ ବିକ୍ରି ନ କରିବାକୁ ମନସ୍ଥ କରିଥିଲେ
ସେ ଦିନ ରାତି ଏକ କରି କଠିନ ପରିଶ୍ରମ କରିବା ଆରମ୍ଭ କଲେ ଏବଂ ଦେଖୁ ଦେଖୁ ଟାଟା କାରର ବ୍ୟବସାୟ ଭଲରେ ଚାଲିବା ଆରମ୍ଭ ହେଲା, ଯେଉଁଠାରୁ ତାଙ୍କୁ ବହୁତ ପ୍ରଫିଟ୍ ମଧ୍ୟ ହୋଇଥିଲା ଏବଂ ଅନ୍ୟପଟେ ଫୋର୍ଡ କମ୍ପାନୀ କ୍ଷତିଗ୍ରସ୍ତ ହେବାରେ ଲାଗିଲା ଏବଂ 2008 ସୁଦ୍ଧା ଏହା ଦେବାଳିଆ ଅବସ୍ଥାକୁ ଆସିଯାଇଥିଲା। ସେହି ସମୟରେ ରତନ ଟାଟା ପ୍ରସ୍ତାବ ଦେଲେ ଯେ ଫୋର୍ଡ କମ୍ପାନୀର ଲକ୍ଜରୀ କାର ଲ୍ୟାଣ୍ଡ ରୋଭର ଏବଂ ଜାଗୁଆରକୁ କିଣିବା ପାଇଁ ଏବଂ ଏହି ଅଫରକୁ ବିଲଫୋର୍ଡ ଖୁସିର ସହ ଗ୍ରହଣ କରିଥିଲେ। ଠିକ୍ ସେହିପରି ଭାବେ ଫୋର୍ଡ ତାର ଅଂଶୀଦାରମାନଙ୍କ ସହ ଟାଟା ଗ୍ରୁପର ହେଡକ୍ୱାର୍ଟରରେ ପହଞ୍ଚିଥିଲା। ଠିକ୍ ଯେପରି ରତନ ଟାଟା ଦିନେ ଫୋର୍ଡ କମ୍ପାନୀର ହେଡକ୍ୱାର୍ଟରରେ ପହଞ୍ଚିଥିଲେ, ଠିକ୍ ସେହିପରି ଭାବେ ବିଲଫୋର୍ଡ ସେହି ମିଟିଂରେ ସେହି କଥାକୁ ପୁଣି ଦୋହରାଇଥିଲେ। ହେଲେ ଏଥର ଏହା ପଜିଟିଭ୍ ଥିଲା। ବିଲଫୋର୍ଡ ଏହା କହିଥିଲେ ଯେ ଆଜି ଆମ କମ୍ପାନୀର ଜାଗୁଆର ଏବଂ ଲ୍ୟାଣ୍ଡ ରୋଭରକୁ କିଣି ଆପଣ ଆମ ଉପରେ ବହୁତ ବଡ଼ ଉପକାର କରୁଛନ୍ତି। ଆଜି ଲ୍ୟାଣ୍ଡ ରୋଭର ଏବଂ ଜାଗୁଆର ଟାଟାର ଗୋଟିଏ ଅଂଶ ଅଟେ ଏବଂ ତା ସହିତ ସେ ଟେଟଲି ଏବଂ କରସ୍ ଭଳି କମ୍ପାନୀକୁ ମଧ୍ୟ କିଣିଥିଲେ, ଯାହାକି ଟାଟା ଗ୍ରୁପକୁ ଗ୍ଲୋବାଲ ବ୍ରାଣ୍ଡିଂ ହେବାରେ ଗୋଟିଏ ମୁଖ୍ୟ ଭୂମିକା ସାଜିଥିଲା। ଏହା ବ୍ୟତୀତ ରତନ ଟାଟାଙ୍କ ଅଂଶରୁ 65%ରୁ ଅଧିକ ସେୟାର ଚାରିଟେବଲ୍ ଟ୍ରଷ୍ଟକୁ ଦାନ କରିଦିଆଯାଉଛି ଏବଂ ରତନ ଟାଟା 28 ଡିସେମ୍ବର 2012ରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ପଦବୀରୁ ଇସ୍ତଫା ଦେଇଥିଲେ। ଏହା ସହିତ ସେ ଟାଟା ଗ୍ରୁପରୁ ଅବସର ନେବା ସତ୍ତ୍ୱେ ମଧ୍ୟ ସେ ଟାଟା ସହିତ ଜଡ଼ିତ ଅଛନ୍ତି। ଯଦି କଥା ହେବା ରତନ ଟାଟାଙ୍କ ଆୱାର୍ଡ କଥା, ତେବେ ସେ ଭାରତ ସରକାର ଦ୍ୱାରା ପଦ୍ମ ବିଭୂଷଣ ଏବଂ ପଦ୍ମଭୂଷଣ ଉଭୟ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଛି। ଏହା ବ୍ୟତୀତ ତାଙ୍କୁ ବହୁ ଅନ୍ୟାନ୍ୟ ଦେଶରେ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ସାଙ୍ଗମାନେ ରତନ ଟାଟାଙ୍କ ଯେତେ ପ୍ରଶଂସା କଲେ ମଧ୍ୟ ଏହା କମ୍ ହେବ। ସାଙ୍ଗମାନେ, ଇଏ ତ ଥିଲା ରତନ ଟାଟାଙ୍କ ଜୀବନ କାହାଣୀ ବିଷୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଯଦି ଆପଣ ଆମ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।